ହାଇ ଫ୍ରେଣ୍ଡସ୍ ଆଜି ଆମେ ଆଲୋଚନା କରିବା ସ୍ୱାଧୀନତା ଦିବସ ପଚିଶଟି କୁଇଜ୍ ପ୍ରଶ୍ନ ଓ ତା'ର ଉତ୍ତର ପ୍ରଶ୍ନ ନମ୍ବର ଏକ ଭାରତ କେବେ ସ୍ୱାଧୀନ ହୋଇଥିଲା ତ ଏହାର ଉତ୍ତର ହେଇଯିବ ଉଣେଇଶହ ଷଡ଼ଚାଳିଶ ମସିହା ଅଗଷ୍ଟ ପନ୍ଦର ତାରିଖ ଉଣେଇଶହ ଷଡ଼ଚାଳିଶ ମସିହା ଅଗଷ୍ଟ ପନ୍ଦର ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା ପ୍ରଶ୍ନ ନମ୍ବର ଦୁଇ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ତ ଏହାର ଉତ୍ତର ହେଇଯିବ ଜବାହରଲାଲ ନେହେରୁ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପ୍ରଶ୍ନ ନମ୍ବର ତିନି ଭାରତର ଜାତୀୟ ସଙ୍ଗୀତର ସମୟ ଅବଧି କେତେ ତ ଏହାର ଉତ୍ତର ହେଇଯିବ ବାବନ ସେକେଣ୍ଡ ଭାରତର ଜାତୀୟ ସଙ୍ଗୀତର ସମୟ ଅବଧି ହେଉଛି ବାବନ ସେକେଣ୍ଡ ପ୍ରଶ୍ନ ନମ୍ବର ଚାରି ভারতীয় পতাকা দীর্ঘ ও প্রস্তর অনুপাত কেতার উত্তর হয়ে যাব তিন অনুপাত দুই ভারতীয় জাতীয় পতাকা দীর্ঘ ও প্রস্তর অনুপাত হচ্ছে তিন অনুপাত দুই পরবর্তী প্রশ্ন ভারতীয় জাতীয় পতাকা কি ডিজাইন করেছেন তো এর উত্তর হয়ে যাব পিঙ্গলি ভেঙ্কয়া ভারতীয় জাতীয় পতাকা পিঙ্গলি ভেঙ্কয়া ডিজাইন করেছেন পৰৱৰ্তী প্ৰশ্ন জয় হিন্দ স্লোগান কি উত্তৰ হৈ যাব সুভাষ চন্দ্ৰ বোষ জয় হিন্দান সুভাষ চন্দ্ৰ বোষি পৰৱৰ্তী প্ৰশ্ন স্বৰাজ মোৰ জন্মগত অধিকাৰ এৰ হৈ যাল গংগাধৰ তিলক স্বৰাজ মোৰ জন্মগত অধিকাৰ এতিয়া বাল গংগাধৰ তিলক কৰিছিল ପରବର୍ତ୍ତୀ ପ୍ରଶ୍ନ ଜନଗଣ ମନର ରଚୟିତା କିଏ ତ ଏହାର ଉତ୍ତର ହେଇଯିବ ରବୀନ୍ଦ୍ରନାଥ ଟେଗୋର ଜନଗଣ ମନର ରଚୟିତା ହେଇଛନ୍ତି ରବୀନ୍ଦ୍ରନାଥ ଟେଗୋର ପରବର୍ତ୍ତୀ ପ୍ରଶ୍ନ ଜାତୀୟ ପତାକାରୀ କେତୋଟି ରଙ୍ଗ ଅଛି ତ ଏହାର ଉତ୍ତର ହେଇଯିବ ତିନିଟି କେଶରିଆ ଧଳା ଓ ସବୁଜ ପରବର୍ତ୍ତୀ ପ୍ରଶ୍ନ ଜାତୀୟ ପତାକାରୀ লা অশোক চক্ররে কতোটি অর রয়েছে তো এর উত্তর হয়ে যাব চব্বিশটি জাতীয় পতাকার অশোকচক্র চব্বিশটি অর রয়েছে পরবর্তী প্রশ্ন তুমি মতে রক্ত দিও মু তুমি স্বাধীনতা দেবী কি তো এর উত্তর হয়ে যুভাষ্র বোস তুমি মতে রক্ত দিও মুমকে স্বাধীনতা দেবী সুভাষ চন্দ্র বোস কী ପରବର୍ତ୍ତୀ ପ୍ରଶ୍ନ ଭାରତର ସମ୍ବିଧାନ ତିଆରି କରିବା ପାଇଁ କେତେ ସମୟ ଲାଗିଥିଲା ତ ଏହାର ଉତ୍ତର ହେଇଯିବ ଦୁଇ ବର୍ଷ ଏଗାର ମାସ ଅଠର ଦିନ ଭାରତର ସମ୍ବିଧାନ ତିଆରି କରିବା ପାଇଁ ଦୁଇ ବର୍ଷ ଏଗାର ମାସ ଅଠର ଦିନ ଲାଗିଥିଲା ପରବର୍ତ୍ତୀ ପ୍ରଶ୍ନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ତ ଏହାର ଉତ୍ତର ହେଇଯିବ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ପରବର୍ତ୍ତୀ ପ୍ରଶ୍ନ ଭାରତୀୟ ସମ୍ବିଧାନର ଜନକ କିଏ ତ ଏହାର ଉତ୍ତର ହେଇଯିବ ଡକ୍ଟର ଭୀମ ରାଉ ଆମ୍ବେଦକର ଭାରତୀୟ ସମ୍ବିଧାନର ଜନକ ହେଉଛନ୍ତି ଡକ୍ଟର ଭୀମ ରାଉ ଆମ୍ବେଦକର ପରବର୍ତ୍ତୀ ପ୍ରଶ୍ନ ଭାରତ ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା ତ ଏହାର ଉତ୍ତର ହେଇଯିବ ଉଣେଇଶହ ପଚାଶ ଜାନୁଆରୀ ଛବିଶ ଭାରତ ସମ୍ବିଧାନ ଉଣେଇଶହ ପଚାଶ ଜାନୁଆରୀ ଛବିଶରେ କାର୍ଯ୍ୟକାରୀ ହୋଇଥିଲା ପରବର୍ତ୍ତୀ ପ୍ରଶ୍ନ ଭାରତର ଜାତୀୟ ପତାକାର ନାମ କ'ଣ ତ ଏହାର ଉତ୍ତର ହେଇଯିବ ତ୍ରିରଙ୍ଗା ପତାକା ଭାରତର ଜାତୀୟ ପତାକାର ନାମ ହେଉଛି ତ୍ରିରଙ୍ଗା ପତାକା ପରବର୍ତ୍ତୀ ପ୍ରଶ୍ନ ଜୟ ଯବାନ ଜୟ କିଷାନ ଏହି ସ୍ଲୋଗାନ କିଏ ଦେଇଥିଲେ ତ ଏହାର ଉତ୍ତର ହେଇଯିବ ଲାଲ ବାହାଦୁର ଶାସ୍ତ୍ରୀ ଜୟ ଯବାନ ଜୟ କିଷାନ ଏହି ସ୍ଲୋଗାନ ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ ପରବର୍ତ୍ତୀ ପ୍ରଶ୍ନ ଭାରତର ଜାତୀୟ ସଙ୍ଗୀତର ନାମ କ'ଣ ତ ଏହାର ଉତ୍ତର ହେଇଯିବ ଜନଗଣ ମନ ଭାରତର ଜାତୀୟ ସଙ୍ଗୀତର ନାମ ହେଉଛି ଜନଗଣ ମନ ପରବର୍ତ୍ତୀ ପ୍ରଶ୍ନ ଭାରତର ଜାତୀୟ ଗୀତର ତ ଏହାର ଉତ୍ତର ହେଇଯିବ ବନ୍ଦେ ମାତରମ୍ ଭାରତର ଜାତୀୟ ଗୀତର ନାମ ହେଉଛି ବନ୍ଦେ ମାତରମ୍ ପରବର୍ତ୍ତୀ ପ୍ରଶ୍ନ ଜାତୀୟ ପତାକାରେ ଅଶୋକ ଚକ୍ର ପୂର୍ବରୁ କେଉଁ ଚିହ୍ନ ଥିଲା ତ ଏହାର ଉତ୍ତର ହେଇଯିବ ଅରଟ ଜାତୀୟ ପତାକାରେ ଅଶୋକ ଚକ୍ର ପୂର୍ବରୁ ଅରଟ ଚିହ୍ନ ଥିଲା ପରବର୍ତ୍ତୀ ପ୍ରଶ୍ନ ତ୍ରିରଙ୍ଗାକୁ କେବେ ସମ୍ବିଧାନରେ ଜାତୀୟ ପତାକାର ସ୍ୱୀକୃତି ମିଳିଲା ତ ଏହାର ଉତ୍ତର ହେଇଯିବ ବାଇଶ ଜୁଲାଇ ଉଣେଇଶହ ଷଡ଼ଶ ମସିହା ପରବର୍ତ୍ତୀ ପ୍ରଶ୍ନ ଜାତୀୟ ପତାକାରେ ଥିବା ଚକ୍ରକୁ କ'ଣ କୁହାଯାଏ ତ ଏହାର ଉତ୍ତର ହେଇଯିବ ଅଶୋକ ଚକ୍ର ଜାତୀୟ ପତାକାରେ ଥିବା ଚକ୍ରକୁ ଅଶୋକ ଚକ୍ର ବୋଲି କୁହାଯାଏ ପରବର୍ତ୍ତୀ ପ୍ରଶ୍ନ ଇନକିଲାଫ୍ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲି ତ ଏହାର ଉତ୍ତର ହେଇଯିବ ଭଗତ ସିଂ ଇନକିଲାଫ୍ ଜିନ୍ଦାବା ସ୍ଲୋଗାନ ଭଗତ ସିଂ ଦେଇଥିଲି ପରବର୍ତ୍ତୀ ପ୍ରଶ୍ନ ଭାରତର ଜାତୀୟ ଗୀତ କିଏ ରଚନା କରିଥିଲେ ତ ଏହାର ଉତ୍ତର ହେଇଯିବ ବଙ୍କିମଚନ୍ଦ୍ର ଚାଟାର୍ଜୀ ଭାରତର ଜାତୀୟ ଗୀତ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ରଚନା କରିଥିଲେ ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ ପ୍ରଶ୍ନଟି ହେଲା ଆସନ୍ତା ଅଗଷ୍ଟ ପନ୍ଦରରେ ଆମେ କେତେ ତମ ସ୍ୱାଧୀନତା ଦିବସ ପାଳନ କରିବା ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଦିଅନ୍ତୁ